ସ୍ୱାଧୀନତା ସଂଗ୍ରାମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅବଦାନ ଥିଲା ଅବିସ୍ମରଣୀୟ। ସେ ଥିଲେ ଜଣେ ମହାନ ନେତା। ସେ ଥିଲେ ଆମର ମହାନ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ନାମ ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି 1897 ମସିହା ଜାନୁଆରୀ ମାସ 23 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ କଟକର ଏକ ସମ୍ଭ୍ରାନ୍ତ ପରିବାରରେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ। ସେ ଜଣେ ଆଇନଜୀବୀ ଥିଲେ। ସେ କଟକର ରେଭେନ୍ସା କଲେଜିଏଟରେ ପଢୁଥିବା ବେଳେ ହଷ୍ଟେଲରେ ସେ ସମୟରେ ପଢୁଥିବା ଛାତ୍ରମାନଙ୍କୁ ଏକତ୍ରିତ କରି ସେ କ୍ଷୁଦିରାମ ଶହୀଦ ଦିବସ ପାଳନ କରିଥିଲେ ଏବଂ ତାଙ୍କ ମାଧ୍ୟମିକ ଶିକ୍ଷା ସମାପ୍ତ କରିସାରିବା ପରେ ସେ କଲିକତା ସ୍ଥିତ ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ପଢିବା ପାଇଁ ଯାଇଥିଲେ ଏବଂ ସେଠାରେ ସେ ବିବେକାନନ୍ଦ, ରାମକୃଷ୍ଣ ପରମହଂସ ଏମାନଙ୍କ ଦ୍ୱାରା ବାଣୀରେ ପ୍ରଭାବିତ ହୋଇଥିଲେ ଏବଂ ତା ସହିତ ବେନିଟୋ ମୁସୋଲିନି, ଲେନିନ, ମୁସ୍ତାଫା କମାଲ ପାସା, ଗାରିବାଲ୍ଡି ଇତ୍ୟାଦି ଏମାନଙ୍କ ବିପ୍ଳବୀକ ଚିନ୍ତାଧାରା ଦ୍ୱାରା ସେ ପ୍ରଭାବିତ ହୋଇଥିଲେ ଓ ସେ ସ୍ନାତକରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ କଲିକତାରେ ପ୍ରେସିଡେନ୍ସି କଲେଜରେ ପଢିପାରି ନଥିଲେ। କଲିକତାରେ ସ୍ଥିତ ସେ ଅଲଗା କଲେଜରେ ପାଠ ପଢି ନିଜର ସ୍ନାତକରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେ 1920 ମସିହାରେ ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ, କିନ୍ତୁ ସେ ସେଠାରୁ ପ୍ରତ୍ୟାଖ୍ୟାନ କରି ଭାରତକୁ ଫେରି ଆସିଥିଲେ। 1923 ମସିହାରେ ସେ ଭାରତୀୟ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ 1924 ମସିହାରେ ସେ କଲିକତାର ନଗର ନିଗମର ମୁଖ୍ୟ କାର୍ଯ୍ୟବାହୀ ଅଧିକାରୀ ରୂପେ ନିଯୁକ୍ତି ହେଇଥିଲେ। ତାପରେ 1924 ମସିହାରେ ତାଙ୍କର ସ୍ୱାଧୀନତା, ଦେଶ ପ୍ରେମ ଇତ୍ୟାଦି ସେଥିପାଇଁ ଦେଖି ଇଂରେଜ ମାନେ ତାଙ୍କୁ ଗିରଫ କରି ନେଇଥିଲେ। ତାପରେ 1939 ମସିହା ଏବଂ 38 ମସିହା ଏଥିରେ ହରିପୁର ଏବଂ ତ୍ରିପୁରା ଅଧିବେଶନରେ ସେ କଂଗ୍ରେସର ମୁଖ୍ୟ ସଭାପତି ଭାବେ ନିଯୁକ୍ତ ହେଇଥିଲେ ଏବଂ 1940-41 ମସିହାରେ ସେ ଛଦ୍ମ ବିଷୟ ଧାରଣ କରି ସେ ଭାବିଲେ ଯେ ଶତ୍ରୁର ଶତ୍ରୁ ଆମର ମିତ୍ର, ତେଣୁ ସେ ବ୍ରିଟିଶର ପ୍ରଧାନ ଶତ୍ରୁ ଜାପାନ ଓ ଜର୍ମାନୀକୁ ସାହାଯ୍ୟ ମାଗିବା ପାଇଁ ମନେ ମନେ ଇଚ୍ଛା ପ୍ରକାଶ କଲେ ଏବଂ ସେ ଛଦ୍ମବେଶ ଧାରଣ କରି 1941 ମସିହାରେ ଭାରତ ଛାଡି ଚାଲିଗଲେ। ସେଠାରେ ବର୍ଲିନ ଠାରେ ଯାଇ ପହଞ୍ଚିଲେ। ସେଠାରେ ବର୍ଲିନ ଠାରେ ପହଞ୍ଚିଲେ ଏବଂ ସେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ ଏବଂ ଫ୍ରି ଇଣ୍ଡିଆ ଆର୍ମି ସେଠାରେ ଗଠନ କରିଥିଲେ। ତାପରେ ସେ ସେଠାରୁ ଟୋକିଓ ଯାଇ ପହଞ୍ଚିଥିଲେ। ସେଠାରେ ଜାପାନର ପ୍ରଧାନମନ୍ତ୍ରୀଙ୍କ ଠାରୁ ସେ 2ଟି ରେଡିଓ ଓ ଷ୍ଟେସନ ସ୍ଥାପନ ପାଇଁ ସେମାନଙ୍କ ପାଖରୁ ପ୍ରତିଶ୍ରୁତି ଆଦାୟ କରିଥିଲେ ଏବଂ ତାପରେ ପ୍ରତିଶ୍ରୁତି ଆଦାୟ କରିସାରିବା ପରେ ସେ ଏକ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ସେ ଯୋଉ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ସେଥିରେ 4ଟି ବାହିନୀ ଥିଲା, ଯଥା ଗାନ୍ଧୀ ତାକୁ ବ୍ରିଗେଡ୍ସ ମଧ୍ୟ କୁହାଯାଏ। ଗାନ୍ଧୀ ବ୍ରିଗେଡ୍ସ, ନେହେରୁ ବ୍ରିଗେଡ୍ସ, ସ୍ୱତନ୍ତ୍ର ବ୍ରିଗେଡ୍ସ ଏବଂ ଝାନ୍ସୀ ରାଣୀ ବ୍ରିଗେଡ୍ସ। ସେଇ ଝାନ୍ସୀ ରାଣୀ ବ୍ରିଗେଡ୍ସ ରେ ମୁଖ୍ୟ ଥିଲେ ତାଙ୍କ ନାଁ ଥିଲା କ୍ୟାପ୍ଟେନ ଲକ୍ଷ୍ମୀ ସାହାଗଲ, ଯିଏ ପଦ୍ମଶ୍ରୀ ପୁରସ୍କାର ଏବଂ ପଦ୍ମବିଭୂଷଣ ପୁରସ୍କାରକୁ ପାଇଥିଲେ। ତାପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ